ବର୍ତ୍ତମାନ ଆମେ ଜଗା ଦର୍ଶନ ସାରି ଏବେ ବାହାରିଲୁ କୋଣାର୍କ। କୋଣାର୍କ ଆମେ ଏଥିପାଇଁ ଯାଉଛୁ, ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଚାଲନ୍ତୁ, ଚନ୍ଦ୍ରଭାଗା ଯିବା, ସୂର୍ଯ୍ୟ ଉଦୟ ଦେଖିବା, କେଉଁ ଭଳି ଦେଖାହେଉଛି, ଭିଉଟା କେଉଁ ଭଳି ରହୁଛି। ଆସନ୍ତୁ ଦେଖିବା ଆମ ସହିତ। କୋଣାର୍କ ଅଭିମୁଖେ ଯାଉଛି। ଦେଖିପାରୁଥିବେ, ରୋଡ଼ଟି ପୁରା ସୁନସାନ ଅଛି। ତଥାପି ସୁନସାନ ଖାତିର, ଡରକୁ ଖାତିର ନ କରିକି ଆମେ ଚାଲୁଛୁ କୋଣାର୍କ ଚନ୍ଦ୍ରଭାଗା, କାହିଁକିନା ସୂର୍ଯ୍ୟ ଉଦୟ ଦେଖିବାର ଅଛି। ବାସ୍, ଲାଇଫରେ ଏଇ ଭିଉଟା ଦେଖିବେ ନା ଆପଣ, ଲାଇଫରେ ଅତି ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା ସୁନସାନ ରୋଡ଼। କେତେବେଳେ ଗାଡ଼ି ଯାଉଛି, କେତେବେଳେ ଗାଡ଼ି ଯାଉଛି, ତଥାପି ଆମେ ଡରିନୁ, କାହିଁକିନା ସୂର୍ଯ୍ୟ ଉଦୟ ଆମର ଦେଖିବାର ଅଛି। ଯାହା ହଉଛି ହଉ ଭାଇ, ସୂର୍ଯ୍ୟ ଉଦୟ ଦେଖିବାର ଅଛି। ଆମ ସବୁ ସୂର୍ଯ୍ୟ ଉଦୟ ଅପେକ୍ଷା କରୁ। ଆସନ୍ତୁ, ଆଗକୁ ଆସନ୍ତୁ, ଦେଖିବେ ସୂର୍ଯ୍ୟ ଉଦୟ କୋଉ ଭଳିଆ ହଉଛି। ଦେଖନ୍ତୁ, ଯେଉଁଠି ସୂର୍ଯ୍ୟଙ୍କ ଆଗମନ ହୁଏ, ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ। ହୁଏତ ବହୁତ ଖୁବ୍ ଲୋକ, କମ୍ ଲୋକ ଆଖିରେ ଦେଖିଥିବେ। ଆମେ ରିଏଲି ଦେଖୁଛୁ, ଆପଣମାନେ ବି ଦେଖୁଛୁ। ଦୀର୍ଘ ରାତି ସାରା ଯାହାର ଆମେ ଅପେକ୍ଷା କରିଥିଲୁ, ତାହାର ଅନ୍ତ ଘଟିଛି। ମାନେ ମୋ କହିବା କଥା, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହୋଇଛନ୍ତି। ମାନେ ଆମେ ଅଛୁ ବର୍ତ୍ତମାନ ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ପୁରା ରାତି 1ଟାରୁ ଦିନ 6ଟା କି 6:30 ହେବ ଆମେ ଏହାକୁ ଅପେକ୍ଷା କରୁଛୁ। ଦେଖନ୍ତୁ, ସୂର୍ଯ୍ୟ ଉଦୟ କେଉଁଭଳି ହେଉଛି। ବହୁତ ଖୁବ୍ କମ୍ ଲୋକ ଆଖିରେ ଦେଖିଥିବେ। ବହୁତ ଆଖିରେ ଆପଣ ଦେଖିଲେ ବିଶ୍ୱାସ କରିପାରିବେ କେତେ ସୁନ୍ଦର ବୋଲି ଦୃଶ୍ୟ। ଆସନ୍ତୁ, ଥରେ ଚନ୍ଦ୍ରଭାଗା ସୂର୍ଯ୍ୟ ଉଦୟ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇଛନ୍ତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ବହୁତ ଲୋକ ସେପଟେ ଛିଡ଼ା ହେଇଛନ୍ତି। ଆମେ ଟିକେ ପାଖାପାଖି ପଳେଇ ଆସିଛୁ, ଯେହେତୁ ପାଖ ଟିକେ ଦେଖିବୁ ବୋଲି ବହୁତ ପାଖାପାଖି ପଳେଇ ଆସିଛୁ। ସୂର୍ଯ୍ୟ ଆସ୍ତେ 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 ପୁରା ବାହାରୁଛି। ବାହାରିଲା ପରେ ପୃଥିବୀକୁ ପୁରା ଆଲୋକିତ କରିବ। ଆପଣମାନେ ବି ଚନ୍ଦ୍ରଭାଗା ଆସନ୍ତୁ, ସୂର୍ଯ୍ୟ ଉଦୟ ଦେଖିବେ। ମତ୍ସ୍ୟଜୀବୀମାନେ କେଉଁଭଳି ଭାବରେ ତାଙ୍କ ଜୀବନକୁ ପାଣି ଛାଡ଼ି ମାଛ ମାରୁଛନ୍ତି, ଆପଣ ଏଭଳି ସବୁ ଦୃଶ୍ୟ ଦେଖିବାକୁ ପାଇବେ। କେଉଁଭଳି ଭାବରେ ସେମାନେ ରହୁଛନ୍ତି, ସେସବୁ ବି ଦୃଶ୍ୟ ଦେଖିବାକୁ ପାଇବେ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍।